କିଛି ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯେତେବେଳେ ସେ ଅନ୍ୟ କୌଣସି ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଥିବା କିମ୍ବା କୁଆଡ଼େ ବୁଲିବାକୁ ଯାଇଥିବା କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ କିଛି ଜିନିଷ ଆଣିକି ଦେଉଥିବା ଦେଖିଦେବେ, ସେ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ସ୍ୱାମୀଙ୍କର ମୁଣ୍ଡଟାକୁ ଗରମ କରିବେ। ଆରମ୍ଭ ହେଇଯିବ ତାଙ୍କର, "ଦେଖିଲ, ତାର ସ୍ୱାମୀ ତାକୁ ଏଇ ଜିନିଷ ଆଣିଦେଇଛି। ଦେଖିଲ, ତାର ସ୍ୱାମୀ କାଲି ତାକୁ ସିଆଡ଼େ ବୁଲେଇବାକୁ ନେଇକି ଯାଇଥିଲା। ଦେଖିଲ, ତାଙ୍କ ସ୍ୱାମୀ ସେ ଯାହା କହୁଛି ସବୁବେଳେ ତା କଥା ମାନୁଛନ୍ତି।" ମୁଁ ତ ଏଇଠି ଗୋଟିଏ କଥା କହିବି, ଯଦି ତାଙ୍କ ସ୍ୱାମୀ ତାଙ୍କର ସବୁ କଥା ଶୁଣୁଛନ୍ତି, ସବୁ କଥା ମାନୁଛନ୍ତି, ଆଉ ଆପଣଙ୍କ ସ୍ୱାମୀ ଶୁଣୁନାହାନ୍ତି ଆଉ ମାନୁନାହାନ୍ତି, ତେବେ ଭୁଲ ଆପଣଙ୍କ ସ୍ୱାମୀ ପାଖରେ ନୁହଁ, ଆପଣଙ୍କ ପାଖରେ ଅଛି। ତିନୋଟି ଜିନିଷକୁ ସବୁବେଳେ ମାନନ୍ତୁ ଆଉ ସେ ତିନୋଟି ଜିନିଷକୁ ସବୁବେଳେ କରନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀ ବି ଆପଣଙ୍କ କଥା ଶୁଣି ଏବଂ ଆପଣ ଯାହା କହିବେ ଆପଣଙ୍କ କଥା ମାନିବେ। ସେଥିରୁ ପ୍ରଥମଟି ହେଉଛି, ଆପଣ ଆପଣଙ୍କର ସ୍ୱାମୀଙ୍କର ଇନକମ୍ ଅନୁସାରେ ନିଜର ଚାହିଦାକୁ ସୀମାବଦ୍ଧ ରଖନ୍ତୁ। ଦ୍ୱିତୀୟଟି, ସ୍ୱାମୀକୁ ସେହି ଭଲ ପାଇବା ଦିଅନ୍ତୁ ଆଉ ସ୍ୱାମୀଙ୍କର ସେସବୁ କଥାକୁ ମାନନ୍ତୁ ଯାହା ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ତୃତୀୟ କଥା, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତାହା ହେଉଛି ସ୍ୱାମୀଙ୍କର ବାପା ମାଆଙ୍କୁ ଯଥେଷ୍ଟ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ତାଙ୍କ ମନରେ କୌଣସି ଆଘାତ ନ ଦିଅନ୍ତୁ। ଏହି ତିନୋଟି ଜିନିଷ ଯେଉଁ ସ୍ତ୍ରୀ ଲୋକମାନେ କରୁଥିବେ, ତାଙ୍କ ସ୍ୱାମୀମାନେ ନିହାତି ଭାବରେ ତାଙ୍କୁ କୌଣସି କୌଣସି ଜିନିଷ କିଣି ଆଣି ଦେଉଥିବେ, ଖୁସିରେ କୁଆଡ଼େ ବୁଲିବାକୁ ନେଉଥିବେ ଆଉ ତାଙ୍କୁ ତାଙ୍କର ଆଡ଼ଭାଇଜର ହିସାବରେ ତାଙ୍କର କଥା ମାନୁଥିବେ। କାହିଁକି ନା ତାଙ୍କ ପରିବାର ଲୋକ ତାଙ୍କ ଉପରେ ଖୁସି ଥିବେ ଆଉ ତାଙ୍କ ବାପା ମା ବି ସେ ସ୍ତ୍ରୀ ଲୋକ ଉପରେ ଖୁସି ଥିବେ ଆଉ ତାଙ୍କର ସଂସାର ହସ ଖୁସିରେ ଚାଲୁଥିବ। ଏଇସବୁ ଜିନିଷ ଯଦି ଆପଣ କରୁଛନ୍ତି, ତେବେ ଆପଣ ଭାବନ୍ତୁ ଆପଣ ଠିକ୍ ଅଛନ୍ତି, ଆପଣ ସ୍ୱାମୀକୁ ଦୋଷ ଦିଅନ୍ତୁ। ଆଉ ଯଦି ଏସବୁ ଜିନିଷ ଆପଣ କରୁନାହାନ୍ତି, ତେବେ ଏସବୁ କରିବାକୁ ଚେଷ୍ଟା କରନ୍ତୁ, ସ୍ୱାମୀକୁ କେବେ ଦୋଷ ଦିଅନ୍ତୁ। ଆଉ ଏଇ ତିନୋଟି ଜିନିଷ ଦେଖାଣିଆ ନୁହେଁ, ତାହା ହୃଦୟରୁ ହେବା ଦରକାର।